ସମୟ ଥିଲା ଆମେ ଯେତେବେଳେ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରନ୍ତି, ସେତେବେଳେ ଆମେ ତାଙ୍କ ଘରେ ଗୁଆ ପକାନ୍ତି। ସମସ୍ତେ ପ୍ରାୟ ଏ କଥାଟି ଜାଣିଥିବେ ଯେ ବାହାଘର ବେଳେ ଗୁଆ ପକେଇ ବନ୍ଧୁଙ୍କୁ ଆମେ ନିମନ୍ତ୍ରଣ କରିଥାନ୍ତି। ତାପରେ କାର୍ଡ ଆସିଲା, ଟିକେ ମଡର୍ଣ୍ଣ ଆମେ ହେଲେ, ତାପରେ ବାହାଘରର କାର୍ଡ ଆସିଲା। ସେ ବାହାଘର କାର୍ଡ ଆମେ ଅତିଥିମାନଙ୍କୁ ଦେଲେ ଏବଂ କେତେବେଳେ ଆମେ କୋରିଅରରେ ପଠାଇଲେ, କେତେବେଳେ ପୁଣି ଆଉ କାହା ସହ ପଠାଇଲେ। ତାପରେ ପୁଣି ସମୟ ପରିବର୍ତ୍ତନ ହେଲା। ଆମେ ଏବେ ହ୍ୱାଟ୍ସଆପରେ ଡିଜାଇନ କରି, ବିଭିନ୍ନ ଭିଡ଼ିଓ ସୁଟିଂ କରି, ଅମକେ ଦିନ ବାହାଘର, ଅମକେ ଦିନ ରିସେପସନ ବୋଲି କହି ଗୋଟେ ଭିଡ଼ିଓ ପୋଷ୍ଟ କରୁଛେ। ଗୋଟିଏ କଥା କହିବି ଆଜ୍ଞା, ଗୁଆ ଦେଇ ଯେତେବେଳେ ଯୋଉ ବନ୍ଧୁକୁ ଆମେ ନିମନ୍ତ୍ରଣ କରୁଥିଲେ, ସେତେବେଳେ ତା ପାଖରୁ ଆମେ ଭାର ବ୍ୟବହାର ପାଉଥିଲେ, ତା ପାଖରୁ ଆମେ ସହଯୋଗ ପାଉଥିଲେ। ସିଏ ଆମର ସେ ମାଙ୍ଗଳିକ କାର୍ଯ୍ୟରେ ଆମ ସହ ଠିଆ ହେଉଥିଲା। ସେ ବାହାଘର ବା ବିବାହରେ, ବ୍ରତଘର ଯାହା ବି ହଉ, ସେଠି ସିଏ ଆମକୁ ସହଯୋଗର ହାତ ବଢାଉଥିଲା। କିନ୍ତୁ ଏବେର ଯିଏ